ଅର୍ଜୁନ ଗୀତନାଟ୍ୟ ମାଧ୍ୟମରେ ହୁଁ ପ୍ରକୃତ ଘଟଣା 4 ଯୁଗ ବୋଲିକି ସତ୍ୟ ଦ୍ୱାପର ତ୍ରେତୟା କଳି ସରିଲା ବୋଲିକି ଆମେ ବୁଝିଦେଲୁ। ତ ତାଙ୍କର ଆହୁରି ଅଛି ଯୁଗ ଆହୁରି କି ନା କି ସେଟା ହୁଁ ସେ ସିଷ୍ଟମରେ 7 ତାଳ ରାମାୟଣର ଲୋକ କହୁଛି 7 ତାଳର ଅର୍ଥ ହେଉଛି ବା ଏବେ ଆମେ 4 ତାଳ ଜାଣିଲୁ ଏଇଟାକୁ କୁହନ୍ତି ଗୋଟେ ଗୋଟେ ତାଳ। ସେ ହିସାବରେ ଆହୁରି 3 ତାଳ ଅଛି। ସେ 3 ତାଳର ନାଁ ଆମେ ଜାଣିଛୁ କି କହିବୁ ଯେ ସେଟା ଆହୁରି ସେ ରାମାୟଣର ପୂର୍ବପୁରୁଷଟା କାଢ଼ିଲେ ଯାଇକି ବାହାରିବ। ହେଲେ ପାଠଶାସ୍ତ୍ର ସେଥିପାଇଁ ବୋଲିକି ଡଙ୍ଗର ମାନଙ୍କୁ ପୂଜା ହଉଛି କି ହଁ ସବୁ ଡଙ୍ଗର ଗୋଟେ ଗୋଟେ ଈଶ୍ୱର ଭଲ ହଁ ଭଲ ଭାଇ ଟିକାରେ ବାପା। ଆମ ଧର୍ମରେ ସେମିତି ଲେଖା ହେଇ ନାହିଁ ତ କୋଉ ନାଇଁ ଲେଖା ଏବେ ସେ ସିଷ୍ଟମରେ ହୁଁ ସେମିତି ହଉ ଅଲଗା ଜାଗାକୁ ଗଲେ ସେମାନେ ଆମ ପାଇବେ ମନୁଷ୍ୟ ରୂପରେ। ନାଇଁ କିଛି ନାଇଁ ଆମ ଧର୍ମରେ ସେମିତି କୋଉ ଗଛ କି କୋଉ ଢଙ୍ଗର ଫଙ୍ଗ ସେମିତି କୋଉ ଈଶ୍ୱରକୁ ମାନିବେ ନାହିଁ।